ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୁରୁବାର ସ୍ପେଶାଲ ବନେଇବା ପୁରୀ ଛୋଲେ। ଆସନ୍ତୁ ଦେଖିବା କ'ଣ କେମିତି ମୁଁ ଛୋଲେ ମସଲା ବନେଇଲି, ପୁରୀ ବନେଇଲି। ଆସନ୍ତୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ମସଲା ପାଇଁ ମୁଁ ନେଇଛି ଜିରା, ରସୁଣ, ଅଦା, ଗୋଟେ ଟମାଟୋ, କିଛି କାଜୁ ନେଇଛି। ପ୍ରଥମେ କଢ଼େଇଟିକୁ ଗରମ କରି ତେଲ ସେଥିରେ ଆଡ଼୍ କରିଛି। ତାପରେ ସେଥିରେ ଏ ମସଲା ସବୁ ଦେଇଛି। ଗୋଟା ମସଲା ଭିତରେ ମୁଁ ଲବଙ୍ଗ ୟୁଜ୍ କରିଛି, ଗୁଜୁରାତି ୟୁଜ୍ କରିଛି ଆଉ ତେଜପତ୍ର ଗୋଟେ ୟୁଜ୍ କରିଛି। ଏମିତି ଅଳ୍ପ କିଛି ଆଡ଼୍ କରିଛି, ବେଶୀ କିଛି କରିନି। ସବୁକୁ ନେଇକି ପ୍ରଥମେ ଅଳ୍ପ ତେଲ ଦେଇ ତାକୁ ଟିକେ ଭାଜିଦେବା। ମୁଁ ସେଇ ପ୍ରୋସେସ୍ରେ କରୁଛି। ଭାଜିବା ମସଲାଟା ଟିକେ ବେଶୀ ଟେଷ୍ଟ ଲାଗିଥାଏ, ସେଥିପାଇଁ ପ୍ରଥମେ ଆମେ ଟିକେ ମସଲାଟାକୁ ଭାଜିଦେବା। ଭାଜି ସାରିକି ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିକି ତାପରେ ଗ୍ରାଇଣ୍ଡିଙ୍ଗ କରି କରିଲେ ସେ ରେସିପିଟା ବହୁତ ଭଲ ହେବ। ସେ ମସଲାର ବାସ୍ନାଟା ବି ବହୁତ ଭଲ ଆସେ। ମୁଁ ସେଥିପାଇଁ ଟିକେ ମସଲାକୁ ଭାଜି ନେଇଛି। ଦେଖନ୍ତୁ, ଟିକେ ଲାଲ ହେବା ଯାଏ ଭାଜି ନେବା। ଆପଣ ଯଦି ଚାହିଁବେ ତା ମଧ୍ୟରେ ପିଆଜ ଆଡ଼୍ କରିପାରିବେ, କିଛି କଥା ନାହିଁ। ଗୋଟା ମସଲା ବିଭିନ୍ନ ପ୍ରକାରର ଆଡ଼୍ କରିପାରିବେ। ମୁଁ କିଛି କରିନି, ନର୍ମାଲରେ କରିଛି। ବେଶୀ କିଛି ମସଲା ଆଡ଼୍ କରିନି, ସେତିକିରେ କରିଛି। ଦେଖନ୍ତୁ କ'ଣ କେମିତି ଏବେ ମସଲାଟି ଆମର କିଛି ସମୟ ପରେ ହେଇଗଲା ପରେ ତାକୁ ଆମେ ଗିନାରେ ନେଇଯାଇଛୁ। ନେଇକି ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ପୁଣି ଆମର ମସଲା ପ୍ରିପେୟାର କରିବା। ପୁଣି ଥରେ ଆମେ କଢ଼େଇକୁ ଗରମ କରିବା। କଢ଼େଇକୁ ଗରମ କରିଦେଇକି ସେଥିରେ ତେଲ ଦେଇଦେବା। ଯେତିକି ତେଲ ଆପଣଙ୍କର ଆବଶ୍ୟକ ସେତିକି ଦେଇଦେବେ। ତେଲ ଦେଇ ସାରିବା ପରେ ତାକୁ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତା ଭିତରେ ଆମେ ଆଡ଼୍ କରିବା ଚିନି। ଚିନିଟା ଆମେ ଆଡ଼୍ କରନ୍ତି ସାଧାରଣତଃ, ସମସ୍ତେ ଜାଣିଛନ୍ତି, ଟିକେ କଲର୍ ଭଲ ଆସେ। ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ପରେ କିଛି ସମୟ ଅପେକ୍ଷା କରିବା, ଦେଖିବା ଚିନିଟା କଲର୍ ହେଇଯିବ। ଚିନିଟା ତ କଲର୍ ହେଲେ ଉପରକୁ ଆସିଯିବ ଆମର ଲାଲ କଲର୍ ହେଇକି। ଦେଖନ୍ତୁ, ଚିନି ତାର କଲର୍ କରିବା ଷ୍ଟାର୍ଟ ହେଇଗଲାଣି। ଚିନି ଯେତେବେଳେ ମେଲ୍ଟ ହେଇଯାଏ, ମେଲ୍ଟ ହେଇକି ତାର କଲର୍ଟା ଆସିଯାଏ। ତା ମଧ୍ୟରେ ଆମେ କ'ଣ ଆଡ଼୍ କରିଦେବା? ଚିନି ଆମର ହେଇଗଲା, ତା ମଧ୍ୟରେ ଜିରା ଟିକେ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିଦେବା ପିଆଜ, କଟା ପିଆଜ। କଟା ପିଆଜକୁ କିଛି ଟାଇମ୍ ଆମେ ଛାଡ଼ିଦେବା, କଲର୍ ହେବା ପାଇଁ ଛାଡ଼ିଦେବା। ଟିକେ ଲାଲ କଲର୍ ଆସିଗଲା ପରେ ପିଆଜକୁ ଆମେ ଏମିତି ଗୋଳେଇ ଚାଲିବା କଣ୍ଟିନ୍ୟୁଅସଲି। ସେଟା ଲାଲ କଲର୍ ହେବା ଯାଏ ରଖିବା। ହାଲକା ଲାଲ ହେଇଯିବା ପରେ ଯାଇକି ଆମେ ମସଲା ଆଡ଼୍ କରିବା। ଏବେ ସେମିତି ଟିକେ ସେ ପ୍ରୋସେସ୍ଟା ଚାଲୁ ରଖିଥିବା, ଯେମିତିକି ଆମର ଲାଲ ହେବା ଯାଏ। ହେଇଗଲାଣି ପିଆଜ ଲାଲ। ଏବେ ଆମେ ସେଥିରେ ମସଲା ଆଡ଼୍ କରିଦେବା। ସେ ଯେଉଁ ମସଲାଟାକୁ ରଖିଥିଲେ ତାକୁ ବାଟି ଦେଇକି ଆଡ଼୍ କରିଦେବା। ମସଲାଟାକୁ କିଛି ଟାଇମ୍ ଦେଖିବା। ମସଲାରେ ମୁଁ କ'ଣ କ'ଣ ମସଲା ଆଡ଼୍ କଲି, ସେ ମସଲା ସବୁ ବାଦ ଆଉ କ'ଣ କ'ଣ ଆଡ଼୍ କଲି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଦେଖିବେ କ'ଣ କେମିତି ମୁଁ କରୁଛି। ଆସନ୍ତୁ ଦେଖନ୍ତୁ, ମୁଁ ମୋର ମସଲାରେ ଦେଖନ୍ତୁ କ'ଣ ସବୁ ନେଇଯାଇଛି। ପ୍ରଥମେ ନେଇଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, କରି ପାଉଡ଼ର। ବାସ୍, ଏତିକି ହିଁ ନେଇଛି, ଆଉ କିଛି ମୁଁ ବେଶୀ ଆଡ଼୍ କରିନି। ଲାଷ୍ଟରେ ଗରମ ମସଲା ଟିକେ ଆଡ଼୍ ହେବ। ଏତିକି ତ ନେଇଛି। ଆଉ ଏ ସବୁକୁ ଏକା ସାଙ୍ଗରେ ଦେଇଦେଲି। ଦେଇ ଦେଇକି ତାକୁ କିଛି ଟାଇମ୍ ପାଇଁ ମିକ୍ସ କରିବା। ଦେନ୍ ଟିକେ ମସଲାକୁ ସିଝିବା ପାଇଁ ଛାଡ଼ିବା। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖିବା, ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ, ତେଲଟା ଉପରକୁ ଦେଖାଯିବ। ଦେଖାଗଲେ ଆମେ ଜାଣିପାରିବା ମସଲା ହେଲାଣି। ଆଉ ଦେନ୍ ଆମେ ଆମର ଛୋଲେ ରଖିଥିବା, ତାକୁ ତ ସିଝେଇକି ରଖିଦେଇଥିଲେ ମୁଁ ଆଗରୁ, ସେଇଟା ଆଉ ଦେଖେଇ ପାରିନି। ତାକୁ ମୁଁ ଆଡ଼୍ କରିଦେଲି। ଯେହେତୁ ସେଇଟା ସିଝିବା ଟାଇମ୍ରେ ସେଥିରେ କିଛି ପାଣି ଥିଲା, ମୁଁ ସେ ପାଣିକୁ ଅଲଗା କରିନି, କାରଣ ସେ ପାଣିରେ ତ ଲୁଣ ଭାଗ ବି ରହିଯାଇଥିବ। ତେଣୁ ମୁଁ କହିଲି ସେ ପାଣିକୁ ବି ତାରି ସହିତ ଆଡ଼୍ କରିଦେଇଛି, ଅଲଗା କରିନି। ତାକୁ କିଛି ଟାଇମ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ସେ ଫୁଟିଗଲା ପରେ ଆମର ହେଇଯିବ ତରକାରୀ, ଆରାମସେ ଛୋଲେ ହେଇଯିବ। ତାପରେ ପୁରୀ କରିବା ୟାକୁ। ଏବେ ଫୁଟିଗଲା ତରକାରୀ। ଫୁଟିଲା ପରେ ଟିକେ ପାଣି ମରିବା ପାଇଁ, ମୋର ଯେହେତୁ ଟିକେ ଅଧିକ ପାଣି ରହିଗଲା, ମୁଁ ସେଥିପାଇଁ ଟିକେ ପାଣି ମରିବା ପାଇଁ ତାକୁ ଟାଇମ୍ ଦେଇଦେଉଛି। ସେ ଟାଇମ୍ ହେଇଗଲା ପରେ ତାକୁ ଆମେ ଓହ୍ଲେଇବା। ଦେଖିବେ ଆପଣ, ଫାଇନାଲ୍ ପ୍ରୋସେସ୍ଟା ସରିବା ପରେ କ'ଣ କେମିତି ଅଛି ଲୁକ୍ ତରକାରୀର। ଦେଖନ୍ତୁ, ତରକାରୀର ଏବେ ଫାଇନାଲ୍ ଲୁକ୍ଟା କେମିତି ଆସୁଛି। କମେଣ୍ଟ କରି କହିବେ କେମିତି ଲାଗିଲା, ଛୋଲେର ଲୁକ୍ଟା କେମିତି ଦେଖାଯାଉଛି। ବହୁତ ଟେଷ୍ଟ ତ ବହୁତ ଭଲ ଆସିବ, ସ୍ମେଲ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ପୁରୀ ବନେଇବା। ପୁରୀରେ ମୁଁ ସୋଡ଼ା ଟୋଟାଲ୍ ୟୁଜ୍ କରିନି। ମୁଁ ଆମର କସ୍ତୁରୀ ମେଥି ପତ୍ର ଆଡ଼୍ କରିଛି। ଆଉ ଗୋଟେ କଥା, ମୁଁ ପୁରୀଟାକୁ ବି ମଇଦାରେ ବନେଇନି, ପୁରୀଟା ପିଓର ଅଟାରେ ବନେଇଛି। ଅଟା ନେଇଯାଇଛି ମୋର ଯେତିକି ଆବଶ୍ୟକ, ତା ସହିତ ମେଥି ପତ୍ର ଆଡ଼୍ କରିଲି। ମେଥି ପତ୍ର ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି, ଅଧିକ ପରିମାଣରେ ନେଇନି। ଦେଖନ୍ତୁ, ତାପରେ ମୁଁ କ'ଣ କ'ଣ ୟୁଜ୍ କରିଛି। ମୁଁ ଭାବିଥିଲି କିଛି କ୍ଷୀର ଦେବା ପାଇଁ, ଯେହେତୁ କ୍ଷୀର ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଅମୁଲ ଦେଇଦେଇଛି। ଅମୁଲଟା କିଛି ମାତ୍ରାରେ ଦେଇଛି। ଭଲ ଲାଗେ ମୋତେ କ୍ଷୀରରେ କରିଲେ କିମ୍ବା ଅମୁଲ ଟିକେ ଦେଲେ ସେଇଟା ନରମ ଆସେ ବି, ଟେଷ୍ଟ ଭଲ ଆସେ। ମୁଁ ସେଥିପାଇଁ ଦେଇଛି। ତା ସହିତ କିଛି ଲୁଣ ଆଡ଼୍ କରିଦେଲି ଯେତିକି ଆବଶ୍ୟକ ମୋର। ଲୁଣଟା ତ ସ୍ୱାଦ ହିସାବରେ ନେବା, ଯେତିକି ଆମର ଆବଶ୍ୟକ। ନେକ୍ସଟ ମୁଁ ଫ୍ରିଡ଼ମ୍ ଅଏଲ୍ ଆଡ଼୍ କରିଛି। ତେଲଟାକୁ ଦେଇକି ଏଇ ସମୟରେ ଟିକେ ମଇଦା ନିଅ ବା ଅଟା ନିଅ, ତାକୁ ଯେତେ ଟିକେ ଘଷିବ, ପୁରୀର ପ୍ରୋସେସ୍ଟା ଟିକେ ଭଲ ହେବ, ପୁରୀଟା ନରମ ହେବ। ସେଥିପାଇଁ ତେଲଟା ବି ଯେତେବେଳେ ଆମେ ଚକଟିବା ପୂର୍ବରୁ ତେଲଟା ଆଡ଼୍ କରନ୍ତି, ତେଲର ଭାଗ ମାପ ଠିକ୍ ରହିବାର ଅଛି। ଠିକ୍ ରହିଲେ ହିଁ ପୁରୀଟା ଆମର ନରମ ହେବ, ଆମର ଯେଉଁ do ବନିବ ସେଇଟା ବି ବହୁତ ନରମ ଆସିବ। ଏମିତି ତାକୁ ହାତରେ ଆପଣ ସେ ଯେଉଁ ଆମର ଅଟା ହେଉ ବା ମଇଦା ହେଉ, ତାକୁ ଭଲସେ ଟିକେ ଘଷିବେ। ଦେଖିବେ ଯେମିତି ଏମିତି ମୁଠା କରି ହେଉଥିବ, ମୁଠା କରିଲେ ହେଇଯାଉଥିବ, ସେତିକି ଯାଏଁ ଘଷିବେ। ଘଷିଲେ ଟିକେ ଭଲ ଆସିବ। ମୁଁ ବି ସେମିତି କଣ୍ଟିନ୍ୟୁଅସଲି କରିଚାଲିଲି କିଛି ଟାଇମ୍ ପାଇଁ, ସବୁକୁ ମିକ୍ସ କରୁଥିଲି। ମିକ୍ସ କରି କରି ଦେନ୍ ତାପରେ ତ ଆମର ପ୍ରୋସେସ୍ ଷ୍ଟାର୍ଟ ହେବ। ସେ ତେଲଟାକୁ ଭଲସେ ଆମେ ମିଶାଇବା ସବୁଥିରେ। ତେଲଟାକୁ ମିଶାଇ ସାରିଲା ପରେ ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। କ୍ଷୀର ଆଡ଼୍ କରିଥିଲେ କ୍ଷୀରରେ ହେଇଯାଇଥାନ୍ତା। ଯେହେତୁ ମୁଁ କ୍ଷୀର ଆଡ଼୍ କରିନି, ମୁଁ ପାଣି ଆଡ଼୍ କରିଲି। ପାଣି ଆଡ଼୍ କରିକି ଅଳ୍ପ ଅଳ୍ପ ପାଣି ଦେଇ ଚକଟନ୍ତୁ। ଅଧିକ ଦେଲେ ତ ପାଣି ହେଇଯିବ। ଅଳ୍ପ ଅଳ୍ପ ଦେଇକି ଚକଟିକି ଦେଖିବେ କ'ଣ କେମିତି କେତିକି ହେଉଛି, କେତିକି ପାଣି ଦରକାର ହେବ, ସେତିକି ଦିଅନ୍ତୁ। କିନ୍ତୁ ବେଶୀ ଟାଣ କରିବେନି, ଟିକେ ନରମ ନରମ ଡୋଟା କରିବେ। ନରମ ହେଲେ ପୁରୀଟା ନରମ ବନିବ, ସେଥିପାଇଁ ଟିକେ ନରମ ରଖିବେ। ବେଶୀ ଟାଣ ହେଲେ ହାର୍ଡ଼ ହାର୍ଡ଼ ହେବ, ଭଲ ଆସିବନି। ଯେତେ ନରମ କରିବେ। ଆମର ତ ହେଇଯାଇଥିଲା ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍ ହେଲା ପୁରୀଟା ଛାଣିବା। ଦେଖନ୍ତୁ, ମୋର ପୁରୀ କେତେ ସୁନ୍ଦର ଭାବରେ ଫୁଲୁଛି। ବହୁତ ନରମ ହେଇଥିଲା ମୋର do. ଏବେ ପୁରୀଟା କେମିତି ଫୁଲୁଛି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ପୁରା ଫୁଲା ଫୁଲା ପୁରୀ, ବିନା ସୋଡ଼ାରେ। ମୁଁ ସୋଡ଼ା ତ ଟୋଟାଲ୍ ବି ୟୁଜ୍ କରିନି। କିନ୍ତୁ ସେ ପ୍ରୋସେସ୍ ଆମର ଭାଗ ମାପ ଠିକ୍ ରହିଲେ ପୁରୀଟା ଆରାମସେ ଭଲ ହେବ। ଆଉ ସେ ଯେଉଁ ଆମେ ଯେଉଁ ଅଟାଟା ଚକଟିବା ବା ମଇଦା ବା ଚକଟିବା, ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଛାଡ଼ିବେ, ତାକୁ ଖାଲି ଛାଡ଼ିବେନି, ତାକୁ କ'ଣ ଗୋଟେ ଘୋଡ଼େଇକି ରଖିଥିବେ, ଯାହା ବି ହେଉ। ତାକୁ ସେମିତି ଖାଲି ରଖିଲେ ସେଇଟା ଆମର କ'ଣ ହେବ ନା ଟାଣ ହେଇଯିବ। ତାକୁ ଯଦି ଗୋଟେ ଓଦା କପଡ଼ା ପକାଇ ପାରିବେ ତ ଭଲ କଥା। ଯଦି ଓଦା କପଡ଼ା ନ ପକାଇବେ, ଖାଲି, ମୁଁ ତ ଓଦା କପଡ଼ା ବି ୟୁଜ୍ କରିନି, ଖାଲିରେ ରଖିଥିଲି, ଗୋଟେ ଢାଙ୍କୁଣୀ ଖାଲି ଦେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀ ଫୁଲିଛି। ଯେହେତୁ ପୁରୀର କଲର୍ ଟିକେ ବେଶୀ ହ୍ୱାଇଟ୍ ଆସୁନି, କାରଣ ପୁରୀଟା ଯେହେତୁ ମଇଦାରେ ନୁହଁ, ଅଟାରେ ବନା ହେଇଛି, ସେଥିପାଇଁ ପୁରୀର କଲର୍ ବେଶୀ ଭଲ ଆସୁନି। କିନ୍ତୁ ଦେଖିକି କହିବେ କେତେ ଭଲସେ ଫୁଲିଛି ଆଉ ବହୁତ ନରମ ବି ରହିବ ପୁରୀ। ମୁଁ ବେଶୀ ଟାଇମ୍ ପାଇଁ ପକାଉନି, କାରଣ ପୁରୀଟା ବେଶୀ ଟାଇମ୍ ପକାଇଲେ ସେଇଟା ଟାଣ ହେଇଯିବ। ମୁଁ ସେଥିପାଇଁ ପକାଏ, ଗୋଟେ ପଟ ହେଲା ତ ଫୁଲିଲା, ଆଉ ଗୋଟେ ପଟକୁ ଦେଇଦେବେ। ତେଲଟା ପୁରୀ ଉପରକୁ ଦେଇଦେବେ ଭଲସେ। ତାପରେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ କରିଦେବେ। କରିଦେଇ ସାରି ବାହାର କରିଦେବେ। ପୁରୀକୁ ଯଦି ବେଶୀ ସମୟ ପକାଇ ଏପଟ ସେପଟ ଏପଟ ସେପଟ କରିବେ, ତାହେଲେ ସେ ପୁରୀଟା ଟାଣ ହେଇଯିବ, ନରମ ଟୋଟାଲ୍ ହେବନି। ତେଣୁକରି ମନେ ରଖିବେ, ଯେତେ ଜଲ୍ଦି ହେବ ଏପଟ ସେପଟ କରିବେ, ଫୁଲିଲା ପରେ ବାହାର କରିଦେବେ। ବେଶୀ ଟାଇମ୍ ଟୋଟାଲ୍ ପୁରୀକୁ ରଖିବେନି। ଏବେ ଦେଖନ୍ତୁ, ମୋର ପୁରୀଟା କେତେ ନରମ ହେଇଛି। ଦେଖିପାରୁଥିବେ, ପୁରୀ ତ ଏବେ ଆପଣମାନଙ୍କ ସାମ୍ନାରେ ଅଛି, କେତେ ନରମ ହେଇଛି। ବହୁତ ସଫ୍ଟ ଥିଲା ପୁରୀ। ଦେଖନ୍ତୁ, ବହୁତ ନରମ ଅଛି ଆରାମସେ। ଏଥର ମୋର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ପୁରୀ ଛୋଲେ ବନିଗଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋର ପ୍ରୋସେସ୍ଟା କେମିତି ଲାଗିଲା? ରହିଲି, ଜୟ ଜଗନ୍ନାଥ, ନମସ୍କାର।